ସ୍ପିକର, ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଶୁନୁନ୍ ଦିନ ଭର୍ ର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ବରିଷ୍ଠ ନାଗରିକମାନଙ୍କର ବିରୋଧୀ ହେଉଥିବା ନିର୍ଯାତନା ଆଉ ଅବହେଳାକେ ବନ୍ଦ କରବାର୍ ଲକ୍ଷ୍ୟ ନେଇକିରି ଆଜ୍ ବିଶ୍ୱ ବରିଷ୍ଠ ନାଗରିକ ନିର୍ଯାତନା ନିରୋଧ ସଚେତନତା ଦିବସ ପାଳନ କରାଯାଉଛେ। ସମାଜଥି ଧୀରେ ଧୀରେ ବରିଷ୍ଠ ବ୍ୟକ୍ତିମାନେ ଏକଲା, ଉପେକ୍ଷିତ ଆଉ ନିର୍ଯାତିତ ହେଉଥିବାର ବେଲେ ଲୋକମାନଙ୍କୁ ଇ ବାବଦେ ସଚେତନ କରାବାର୍ ଆଉ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ଲାଗି 2011 ମସିହା ଜୁନ୍ ମାସର 15 ତାରିଖନୁ ଇ ଦିବସ ପାଳନ କରାଯାଉଛେ। ଇ ବଛର ଇ ଦିବସର ବାର୍ତ୍ତା ହେଉଛେ, ତଥ୍ୟ ଆଉ କାମ ଜରିଏ ଲମ୍ବା ସମିୟା ତକ୍ ଯତନର ସହିତ ବରିଷ୍ଠ ନାଗରିକମାନଙ୍କ ନିର୍ଯାତନାର ସମାଧାନ। ବରିଷ୍ଠ ନାଗରିକମାନଙ୍କୁ ଭିନ୍ନ ଭିନ୍ନ ଦିଗେ ଦିଆଯାଉଥିବା ନିର୍ଯାତନାକେ ବନ୍ଦ କରିକରି ସେମାନଙ୍କର ପରିବାର ସାଙ୍ଗେ ଆଉ ସାମାଜିକ ମୂଲ୍ୟବୋଧ ଥି ବଞ୍ଚାବାର ଲାଗି ସରକାରୀ ଆଉ ବେସରକାରୀ ସ୍ତର ଥି ଚେଷ୍ଟା କରାଯାଉଛେ। ଗୁଟେ ଆକଳନ ଅନୁସାରେ 2024 ମସିହା ଥି ପୋରଥିନ ପାଖାପାଖି 144 କୋଟି ବରିଷ୍ଠ ନାଗରିକ ଥିଲେ। ସେମାନଙ୍କର ଭିତରୁ ପାଖାପାଖି 15 କୋଟି ଭାରତ ନ ଥିବାର ଜଣା ପଡ଼ିଛେ। 2030 ମସିହା ତକ୍ ଭାରତନ ବରିଷ୍ଠ ନାଗରିକମାନଙ୍କର ସଂଖ୍ୟା ବଢ଼ିକରି 19 କୋଟି ପହଞ୍ଚିବା ବୋଲି ଅନୁମାନ କରାଯାଇଛେ, ଯେନ୍ଟା କି ମୋଟ ଜନସଂଖ୍ୟାର 12 ନୁ 13% ହେବା। ଦେଶେ ଫି ତିନ ଜଣ ବୟସ୍କଙ୍କର ଭିତରୁ ଜଣକର ଆର୍ଥିକ ଅଭାବ ରହିଛେ। 65% ବୟସ୍କ ଆର୍ଥିକ ଦୃଷ୍ଟିନୁ ସୁରକ୍ଷିତ ନାଇଁ ଥିବାର ଜଣା ପଡ଼ିଛେ। ବଡ଼ଭାଗୀ ବୟସ୍କ ଲୋକ ସମ୍ମାନ ଥି ଜୀବନ ବଞ୍ଚବାର ଲାଗି ଅଲଗା ଅଲଗା ମାନଙ୍କର ଉପରେ ନିର୍ଭର କରସନ୍। ଭିନ୍ନ ଭିନ୍ନ ସମିୟା ଥି ସେମାନଙ୍କୁ ନିର୍ଯାତନାର ଶିକାର ବି ହେବାରକେ ପଡ଼ସି। ହେଲ୍ପ ଏଜ୍ ଇଣ୍ଡିଆ ନାଁ ଥି ଗୁଟେ ବେସରକାରୀ ସଂଗଠନର ରିପୋର୍ଟ ଅନୁସାରେ 32% ବୟସ୍କଙ୍କର କମାନି 50,000 ଟଙ୍କାନୁ କମ ଥିବାର ବେଲେ 31% ବୟସ୍କ ବ୍ୟକ୍ତି ସ୍ୱାସ୍ଥ୍ୟ ବୀମା ବାବଦେ ସଚେତନ ଅଛନ୍। ସେନ୍ତା 54% ବୟସ୍କ 2 ନୁ ଅଧିକା ରୋଗ ଥି ପଡ଼ିଥିବାର ଜଣା ପଡ଼ିଛେ। ସିଆଡ଼େ 7% ବୟସ୍କ ଲୋକ ନିର୍ଯାତନାର ଶିକାର ହେଉଥିବାର ବେଲେ 5% ଇ ବାବଦେ ସର୍ବସାଧାରଣ ଥି ପ୍ରକାଶ ନାଇଁ କରନ୍। ଖାସ କରି କମ କମାନି ଥିବାର ଆଉ ପାଠ ନାଇଁ ପଢ଼ିଥିବାର ବୟସ୍କମାନେ ଅଧିକା ନିର୍ଯାତନାର ଶିକାର ହେଉଥିବାର ଜଣା ପଡୁଛେ। ଭାରତ ସରକାର 2007 ମସିହା ଥି ଅଭିଭାବକ ଆଉ ବରିଷ୍ଠ ନାଗରିକମାନଙ୍କର ରକ୍ଷଣାବେକ୍ଷଣ ଆଉ କଲ୍ୟାଣ ନାଁ ଥି ଗୁଟେ ଆଇନ ଲାଗୁ କରିଛନ୍। ରାଜ୍ୟ ସରକାର 2009 ଆଉ 2016 ମସିହା ଥି ବରିଷ୍ଠ ନାଗରିକମାନଙ୍କର ଉପରେ ଖାସ ଧ୍ୟାନ ଦେବାର ଲାଗି ଅବଦାନ ନାଁ ଥି ଗୁଟେ ଯୋଜନା ଲାଗୁ କରିଛନ୍। ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଆଉ ସୁରକ୍ଷା ଦେବାର ବାବଦେ ସଚେତନ କରବାର ଲାଗି ଆଜ୍ ସରକାରୀ ଆଉ ବେସରକାରୀ ସ୍ତର ଥି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହେଇଯାଇଛେ। ଶ୍ରୀକ୍ଷେତ୍ର ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରସ୍ତୁତି ବାବଦେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସମୀକ୍ଷା କରିଛନ୍। ଶ୍ରୀ ଆହୁଜା ରଥ ତିଆରି କାମର ସମୀକ୍ଷା କରବାର ସହିତ ତିନି ରଥର ମୁଖ୍ୟ ବିଶ୍ୱକର୍ମା ମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ରଥଯାତ୍ରା ସମିୟା ଥି ଭକ୍ତମାନଙ୍କର ଜବର ଭିଡ଼କେ ନଜର ଥି ରଖିକରି ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ନିଆଯାଉଛେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍। ସିଆଡ଼େ ରଥଯାତ୍ରାକେ ଅଧିକା ଶୃଙ୍ଖଳିତ କରବାର ଲାଗି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବି ପଦକ୍ଷେପ ମାନ ନିଆଯାଉଛେ। ଇ ବଛର ଅଣସେବକ ମାନେ ରଥ ଉପରକେ ଚଢ଼ବାରକେ ନେଇକରି କଟକଣା ଜାରି କରାଯାଇଛେ। ରଥ ଘିଚବାର ବେଲକେ ମୋବାଇଲ ଫୋନ ବିଲ୍ ମନା କରାଯାଇଛେ। ଆଜ ହେଇଥିବା ଛତିଶା ନିଯୋଗର ବୈଠକ ଥି ଇ ବାବଦେ ନିଷ୍ପତ୍ତି ନିଆଯାଇଥିବାର ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛେ। ସ୍ନାନ ଯାତ୍ରା ଥି 108 ଗରିଆ ସୁବାସିତ ପାଇନ ଥି ସ୍ନାନ କରିକରି ମହାପ୍ରଭୁ ମାନେ ଜରେ ପଡ଼ିଛନ୍। ଦୈତାପତି ସେବକ ମାନେ ଅଣସର ଘରେ ମହାପ୍ରଭୁ ମାନଙ୍କର ଗୁପ୍ତ ସେବା ଆଉ ଉପଚାର କରୁଛନ୍। ଦୈତାପତି ସେବକ ମାନଙ୍କର ତରଫରୁ ଅଣସର ପିଣ୍ଡିନ ଗୁପ୍ତ ଚିକିତ୍ସା ଚାଲିଛେ। ସ୍ନାନ ଯାତ୍ରା ସମିୟା ଥି ମହାପ୍ରଭୁ ମାନେ ପିନ୍ଧିଥିବା ଓଦା କପଡ଼ାକେ ଖୋଲା ଯିବାର ଉତ୍ତରୁ ଆଜ ଶ୍ରୀଅଙ୍ଗ ଫିଟା ନୀତି ହେଉଛେ। ଜ୍ୱରେ ପଡ଼ିଥିବା ମହାପ୍ରଭୁମାନଙ୍କୁ 56 ପଉଟି ଭୋଗ ବଦଲା ବହୁତ ପ୍ରକାରର ଫଲମୂଲ ସହିତ ଗୁରସ, ଛେନାଥି ତିଆର ପଣା ଭୋଗ ଲଗାଯାଉଛି। ଅଣସରଥି ଥିବାର ବେଲେ ମହାପ୍ରଭୁମାନେ ଶୁକ୍ଳ ବସ୍ତ୍ର ପିନ୍ଧବାର ସହିତ ଧୂପ ଫୁଲ ଲାଗି ହେଉଛନ୍। ଆଇବା କାଲ ପଞ୍ଚମୀ ତିଥିନ ବଡ଼ ଓଡ଼ିଆ ମଠ ତରଫରୁ ତିଆର ହେଇଥିବା ଫୁଲୁରି ତେଲ ମହାପ୍ରଭୁମାନଙ୍କ ଠାନେ ଲଗାଯିବାର ଉତ୍ତରୁ ଜ୍ୱର ପୀଡ଼ାନୁ ସାମାନ୍ୟ ସୁସ୍ଥ ହେବେ ବୋଲି ଆଶା କରାଯାଉଛି। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ପବିତ୍ର ରଜ ଉତ୍ସବର 2 ନମ୍ବର ଦିନେ ଆଜ ରଜ ସଂକ୍ରାନ୍ତି ପାଳନ ଉଦେ ଭିନ୍ନ ଭିନ୍ନ ଜାଗାନ ଖାସ କାର୍ଯ୍ୟକ୍ରମ ମାନ ହେଇଯାଇଛି। ରଜ ଉତ୍ସବର 3 ନମ୍ବର ଦିନେ ଆଇବା କାଲ ଭୂମି ଦହନ କରାହେବା ଆଉ ପରଦିନ ବସୁମତୀ ସ୍ନାନ ଉତ୍ସବ ପାଳନ କରାଯାଇକିରି ରଜ ପର୍ବ ଶେଷ ହେବା। ଆଜ ରଜ ସଂକ୍ରାନ୍ତି ଉଦେ ପୁରୀ ଜିଲ୍ଲା ବ୍ରହ୍ମଗିରି ମା ବାଲି ହରଚଣ୍ଡୀଙ୍କର ମହାଲକ୍ଷ୍ମୀ ବେଶ ହେଇଛି। ବୌଦ୍ଧ ଜିଲ୍ଲା ନବିଲ ରଜ ଉତ୍ସବ ଉଦେ ଆଜ ରଜ ସଂକ୍ରାନ୍ତି ପାଳନ କରାଯାଇଛି। ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନ ଲୋକେ ପିଠାପନା କରି କରି ଦୁଲି ଖେଳର ମଜା ନେଇଛନ୍। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଚାରଛକ ନ ଥିବା ବନଦୁର୍ଗା ବୃଦ୍ଧାଶ୍ରମ ନ ବିଶ୍ୱ ବୟସ୍କ ନାଗରିକ ନିର୍ଯାତନା ନିରୋଧ ସଚେତନତା ଦିବସ ପାଳନ କରାଯାଇଛି। ଇ ଉଦେ ଆଇନ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। କାର୍ଯ୍ୟକ୍ରମ ଥି ବରିଷ୍ଠ ନାଗରିକ ମାନଙ୍କର ସୁରକ୍ଷା, ସେମାନଙ୍କର ଲାଗି ଥିବା ଭିନ୍ନ ଭିନ୍ନ ଆଇନ ଯୋଜନା ବାବଦେ ସଚେତନ କରାଯାଇଥିଲା। ସୁସ୍ଥ ଜୀବନ ଲାଗି ଯୋଗର ଆବଶ୍ୟକତା ବାବଦେ ଛାତ୍ରଛାତ୍ରୀ ମାନଙ୍କୁ ସଚେତନ କରବାର କେ ରାଜ୍ୟର ସବୁ ବିଦ୍ୟାଳୟ ମାନକେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯିବା ବୋଲି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ଓସେପା ତରଫରୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଆଉ ଗୋଷ୍ଠୀ ଅଧିକାରୀ ମାନଙ୍କୁ ଇ ବାବଦେ ଜଣେଇ ଦିଆଯାଇଛି। ଆଇବା 21 ତାରିଖ 11 ନମ୍ବର ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ଉଦେ ସ୍କୁଲ ମାନକେ ସକାଳର 6 ବଜେନୁ 7:45 ତକ ଯୋଗ ଅଧିବେଶନ କରାଯିବା। ରାଜ୍ୟ ସରକାରଙ୍କର ଗୋଟେ ବଛର ପୂର୍ବାର ଉଦେ ବର୍ଷ ଏକ ଉପଲବ୍ଧି ଅନେକ ଶୀର୍ଷକ ଜିଲ୍ଲାସ୍ତରୀୟ ବିକାଶ ମେଳା 2025 ସୁବର୍ଣ୍ଣପୁର ଜିଲ୍ଲା ରୟାଲ ପଡ଼ିଆନ ହେଇଯାଇଛି। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ମାନଙ୍କର ସଫଳତା ବାଦେ ଲୋକମାନଙ୍କୁ ଜଣାବାର ଇ ମେଳାର ମୁଖ୍ୟ ଉଦ୍ଦେଶ୍ୟ ଆଏ। ଗଲା 12 ତାରିଖ ନୁ ମୂଳ ହେଇଥିବା ବିକାଶ ମେଳା ଆଇବା ବୁଧବାର ତକ ଚାଲବା। ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ତାଲଜୁରି ଠାନେ ଗ୍ରାମ୍ୟ ବିକାଶ ମେଳା ହେଇଯାଇଛି। ରାଜ୍ୟ ସରକାରଙ୍କର ବଛର ପୁରା ହେବାର ଉଦେ ହେଇଥିବା ମେଳାଥି ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକିରି ରାଜ୍ୟ ସରକାରଙ୍କର ସଫଳତା ବାବଦେ ସାଧାରଣ ଲୋକଙ୍କୁ ଜଣେଇଥିଲେ। ସୁଭଦ୍ରା ସାହାଯ୍ୟ, ଚାଷୀମାନଙ୍କୁ ଇନପୁଟ ସବସିଡି, ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ବାଗିର ଭିନ୍ନ ଭିନ୍ନ ଯୋଜନାର ସଫଳ ରୂପାୟନ ବାବଦେ ସେ କହିଥିଲେ। ବୌଦ୍ଧ କଚେରୀ ପଡ଼ିଆ ଠାନେ ଚାଲିଥିବା ଜିଲ୍ଲାସ୍ତରୀୟ ବିକାଶ ମେଳାଥି ପ୍ରାଣୀ ସମ୍ପଦ ବିଭାଗ, ଜଙ୍ଗଲ ବିଭାଗ ଆଉ ମତ୍ସ୍ୟ ବିଭାଗ ତରଫରୁ ହିତାଧିକାରୀ ସମ୍ମିଳନୀ ହେଇଯାଇଛି। ବିକାଶ ମେଳା ଆଉ ପାରମ୍ପରିକ ଖାଦ୍ୟ ମେଳାଥି ବିଭାଗ ମାନଙ୍କର ଭିନ୍ନ ଭିନ୍ନ ଯୋଜନା ବାବଦେ ସଚେତନ କରାଯାଇଛି। ସମ୍ବଲପୁର ପବ୍ଲିକ ଲାଇବ୍ରେରୀ ତରଫରୁ କରାଯାଉଥିବା ରାଷ୍ଟ୍ର ନିର୍ମାଣର ଯୁବ ପ୍ରସ୍ତୁତି ପ୍ରଶିକ୍ଷଣ ଶିବିରଟି ଆଜ ପ୍ରଫେସର କାଳିଦାସ ମିଶ୍ର ଏକତା ଆଉ ସଂଗତି ଉପରେ ଆଲୋଚନା କରିକିରି ଆମେ ନିଜେ ନିଜକେ ଜାନବାର ଆଉ ପରିବାର ନୁ ହିଁ ଏକତା ଆଉ ସଂଗତି ଶିଖିକରି ଦେଶକେ ଭଲ ପାଇବାର କେ ପରାମର୍ଶ ଦେଇଥିଲେ। ସେନ୍ତା ବରଗଡ଼ ଡାଏଟ୍ର ଆଗର ଅଧ୍ୟକ୍ଷ ଅକ୍ଷୟ କୁମାର ବାରିକ ନିଜର ଉପରେ ଆତ୍ମବିଶ୍ୱାସ ସୃଷ୍ଟି କରିକରି ଘରେ ଆଉ ସାଙ୍ଗମାନଙ୍କର ସାଙ୍ଗେ ପହଲା ନିଜର କାମ ନିଜେ କରିକରି ଆତ୍ମବିଶ୍ୱାସ ସୃଷ୍ଟି କରବାର କେ ଆହ୍ୱାନ ଦେଇଥିଲେ। ଡାକ୍ତର ଜୟଦେବ ମେହେର ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ଦେଇଥିବାର ବେଲେ ରାଜେନ୍ଦ୍ର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ, ପ୍ରଫେସର ସେବକ ତ୍ରିପାଠୀ, ରଘୁନାଥ ମିଶ୍ର, ଅର୍ଜୁନ ରଞ୍ଜନ ପଣ୍ଡା, ପୃଥ୍ୱୀରାଜ ମିଶ୍ର ଆଉ ସଚିନ୍ଦ୍ର କୁମାର ମିଶ୍ର ପ୍ରମୁଖ ଇଥି ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମ ଥି 17ଟା ସ୍କୁଲନୁ 56 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। 550 କିଷାନ କୁଣିଆ ଜାତି ସମାଜ। ଝାରସୁଗୁଡ଼ା ଜିଲ୍ଲା କମିଟି ତରଫୁ ଗୁଟେ ମିଶ୍ରଣ ସମାରୋହ ଦେବାଡିହି ଗାଁନ ଆୟୋଜ ହେଇଯାଇଛେ। ଏଥି ଜିଲ୍ଲାର କିର୍ମିରା, ରେଙ୍ଗାଲି ମାଲ, ବେହେରା ମାଲ, କେଲେଣ୍ଡା ମାଲ, ବରାମୁଣ୍ଡା, ସୁନାଝରିଆ, ପାଇକପଡ଼ା ଗାଁର 63ଟା ପରିବାରର 100ନୁ ଅଧିକା ଲୋକ 900 ନାଗରା କୁଣା ସମାଜନୁ ବାହାରି କରି ମୂଳ ସଂଗଠନ 550 କିଷାନ ଜାତିଥି ମିଶିଥିଲେ। ଅହମ୍ମଦାବାଦର ବିମାନ ଦୁର୍ଘଟଣାଥି ପ୍ରାଣ ହରାଇଥିବା ଲୋକମାନଙ୍କର ସଦ୍ଗତି କାମନା କରି କରି ଭଏସ ଅଫ ମିଡିଆ ସୁବର୍ଣ୍ଣପୁର ଜିଲ୍ଲା ୟୁନିଟ ତରଫୁ ଗୁଟେ ମହମବତୀ ଶୋଭାଯାତ୍ରା ହେଇଯାଇଛେ। ଏଥି ସୁବର୍ଣ୍ଣପୁର ଏସପି ନାରାୟଣ ନାୟକ, ଏଡିଏମ ଅଞ୍ଜଳିନା ପ୍ରଧାନ, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଗୋରେଖନାଥ ସାହୁ, ସମାଜସେବୀ ଗୋବିନ୍ଦ ମହାରଣା, ବଳଦେବ ପ୍ରସାଦ ବେଦବାଗ, ପ୍ଲାବନ ମହାପାତ୍ର, ବସ୍ ମାଲିକ ସଂଘ ସଭାପତି ଦୀପକ କୁମାର ମହାପାତ୍ର, ଟ୍ରକ ମାଲିକ ସଂଘ କୋଷାଧ୍ୟକ୍ଷ ରାଜୀବ ଲୋଚନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ାର ଭାରତ ରତ୍ନ ସଂସ୍କୃତି ପରିଷଦ ଆଉ ପୂଜାଘର ସାହିତ୍ୟ ଆଉ ସାହିତ୍ୟ ସଂସଦ ତରଫୁ ବୁଢାପଡ଼ା ବୁରୋମାଲର ଜିଲ୍ଲା ଦିବ୍ୟାଙ୍ଗ ସ୍କୁଲନ ରଜ ସଂକ୍ରାନ୍ତି ଉଦେ ଓଡ଼ିଆ ଭାଷାର ଅବକ୍ଷୟ ଆଉ ଇତାର ସମାଧାନ ବାବଦେ ଗୋଟେ ଆଲୋଚନା ଚକ୍ର ହେଇଯାଇଛେ। ତାପସ ମିଶ୍ରଙ୍କ ପରିଚାଳନାଥି ହେଇଥିବା ଏ ଆଲୋଚନା ଚକ୍ରଥି ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ, ବିଭୂତି ଭୂଷଣ ଦାସ, ତାପସ ରାୟ ଚୌଧୁରୀ, ପ୍ରଣତି ପଟ୍ଟନାୟକ, ମାଧବୀ ପଟେଲ ପ୍ରମୁଖ ଭାଗ ନେଇଥିଲେ। ବିବେକାନନ୍ଦ ମିଶ୍ର ସ୍ୱାଗତ ଭାଷଣ ଦେଇଥିବାର ବେଳେ ନିକୁଞ୍ଜ ବିହାରୀ ମିଶ୍ର ଧନ୍ୟବାଦ ଦେଇଥିଲେ। ଗଲାକାଏଲ ଅଧା ରାତି ସୁନ୍ଦରଗଡ଼ ସଦର ଥାନା କନ୍ଦାବାହାଲର ପ୍ରଦୀପ ପଟେଲଙ୍କର ଘରକେ 5-6 ଜଣ ଲୋକ ପଶିକରି ତାଙ୍କର ପରିବାର ଲୋକମାନଙ୍କୁ ବାନ୍ଧି କରି ଆଉ ପ୍ରଦୀପକେ ବନ୍ଧୁକ ଦେଖେଇ କରି ମାଡ଼ ଦେଇଥିଲେ। ଏତାର ଉତ୍ତରୁ ସେମାନେ ଘରର ଆଲମିରା ଭାଙ୍ଗି କରି ନଗଦ ଲାଖେ ଟଙ୍କା ଆଉ ସୁନା ଅଳଙ୍କାର ଲୁଟି ନେଇଥିଲେ। ଖବର ପାଇକରି ପୋଲିସ ଘଟଣା ଜାଗାକେ ପହଞ୍ଚି କରି ତଦନ୍ତ ଚଲେଇଛନ୍। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନାର ଅଭୟପୁର ଇଲାକାନୁ ସୁନା ରୂପା ଅଳଙ୍କାର ଚୋରି ଅଭିଯୋଗଥି ପୋଲିସ 2 ଜଣକୁ ଗିରଫ କରିକରି କୋର୍ଟ ଚାଲାଣ କରିଛନ୍। ଗଲା 10 ତାରିଖ ରାତିଥି ଘରେ କେହି ନାଇଁ ଥିବାର ସୁଯୋଗ ନେଇକରି ଚୋରମାନେ ଅଭୟପୁରର ଗୌରୀ ଦୋରାଙ୍କ ଘରୁ ସୁନା ରୂପା ଅଳଙ୍କାର ଆଉ 60,000 ଟଙ୍କା ଚୋରି କରି ନେଇଥିଲେ। ପୋଲିସ ଏହି ଘଟଣାତି 2 ଜଣକୁ ଗିରଫ କରବାର ସହିତ ଚୋରି ହେଇଥିବା ସୁନା ରୂପା ଅଳଙ୍କାର ଜବତ କରିଛନ୍। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଚିନ୍ଦେଇକେଲା ପଞ୍ଚାୟତ ବାରପଲିଆନ ବର୍ଷା ହେବାରନୁ ବରଗଛ ତଲେ ଆଶ୍ରୟ ନେଇଥିବାର ବେଲେ ଚଡ଼କ ମାରିକରି ଆୟ ଜଣକର ଜୀବନ ଯାଇଥିବାର ବେଲେ ଆଉ 2 ଜଣ ଆହତ ହେଇଛନ୍। ଆହତମାନଙ୍କୁ ନୂଆପଡ଼ା ଜିଲ୍ଲା ଡାକ୍ତରଖାନାକେ ଚିକିତ୍ସା ଲାଗି ନିଆଯାଇଛେ। ସେନ୍ତା ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନାର ଦେଧର ଗାଁନ ମୋବାଇଲ ଚୋରି କରି କରି ଫେରାର ମାରୁଥିବାର ବେଲେ 2 ଜଣ ତାକେ ବନ୍ଦକେ ଠେଲି କରି ପକେଇ ଦେଇଥିଲେ। ପଛେ ଚୋର ଜଣକୁ ପାଏନ୍ନୁ କାଢି କରି ପାଟନାଗଡ଼ ଡାକ୍ତରଖାନାକେ ନିଆଯାଇଥିଲା। ହେଲେ ଡାକ୍ତର ସେନ ତାକୁ ମୃତ ବୋଲି ଘୋଷଣା କରିଥିଲେ। ଖପ୍ରାଖୋଲ ପୋଲିସ ଏ ଘଟଣାଥି 2 ଜଣକୁ ଥାନାଥି ଅଟକ ରଖିକରି ପଚରା ଉଚରା କରୁଛନ୍। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।